ନିଜର ଦୁଃଖ ଓ କଷ୍ଟ କେବଳ ଭଗବାନଙ୍କୁ ଜଣାଅ, ଦୁନିଆ ଲୋକଙ୍କୁ ନୁହେଁ। କାହିଁକିନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। ମନୁଷ୍ୟର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ସେ ଥରେ ଚେଷ୍ଟା କରି ଛାଡ଼ି ଦେଇଥାଏ। ଆଉ ତାର ବଡ଼ ସଫଳତା ପାଇବାର ଉପାୟ ହେଉଛି ବାରମ୍ବାର ଚେଷ୍ଟା କରିବା। ଯିଏ ଦୁଃଖ ଭୋଗେ ସେ ପରେ ଖୁସି ହୋଇପାରେ, କିନ୍ତୁ ଯିଏ ଦୁଃଖ ଦିଏ ସେ କେବେ ଖୁସି ହୋଇପାରିବ ନାହିଁ। ତମ ମନର ଯେବେ ଭକ୍ତିରେ ମନ ଲାଗିଯାଇଥାଏ, ତେବେ ବୁଝି ଯାଆନ୍ତୁ ଆପଣ ଭଗବାନଙ୍କୁ ନୁହେଁ, ଭଗବାନ ଆପଣଙ୍କୁ ଚୟନ କରିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ମନର ସବୁ ରହସ୍ୟ ସମସ୍ତ କାରଣ ସମସ୍ତଙ୍କୁ କହିବା ଅନୁଚିତ। କାରଣ ବନ୍ଧୁ କେବେ ଶତ୍ରୁ ହୋଇଯିବେ ତାହା କେବେ କହିବା ସମ୍ଭବ ନୁହେଁ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକ ଚେହେରା ଭୁଲିଯାଆନ୍ତି। କାହିଁକିନା ଲୋକ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଇଥାଏ। ଯେଉଁ ଲୋକ ସବୁବେଳେ ସତ କହିଥାଏ ଓ ସତକୁ ଭଲ ପାଏ, ଦୁନିଆରେ ସର୍ବାଧିକ ଘୃଣା ସେହି ଲୋକକୁ ହିଁ ମିଳିଥାଏ। ଯେଉଁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ନାହିଁ, ତାକୁ ସମୟ ଓ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ପରିଣାମ ନିଶ୍ଚିତ ଭାବରେ ଭଲ ଆସେ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ ଓ ସ୍ୱାର୍ଥପର ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଭଲ।